ନମସ୍କାର, ସୁଜାତା ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ, ଆଜି ଘରେ ବନେଇକି ତିଆରି କରିବା ଛତୁ ତରକାରୀ ଆଉ ମୁଁ କେମିତି ବନାଉଛି ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ହଁ, ଯଦି ଆପଣମାନେ ଏମିତି ବନେଇଛନ୍ତି, ମୋତେ ନିହାତି ଭାବରେ କହିବେ। ଆଉ ଆକୁ ରୁଟି କି ଭାତ ସହିତ ବି ଖାଇପାରିବେ। ତ ପ୍ରଥମେ ଏଠି କରେଇ ଗରମ କରିଦେଇଥିଲି। ତାପରେ ସେଥିରେ ଚିନି ଆଡ଼୍ କରିଦେଇଥିଲି। ଚିନିଟା ପକେଇଲେ ଟିକେ କଲର୍ ଆସିବ। ତାପରେ ସେଥିରେ ଗୋଟେ ପିଆଜକୁ କାଟିକି ପକେଇକି ଟିକେ ଖଡ଼ି ଦେଇଥିଲା ପରେ ସେଥିରେ ଗୋଟେ ଟମାଟୋକୁ କାଟିକି ଟିକେ ସିଝିବା ପାଇଁ ଛାଡ଼ିଦେଲି। ସିଝି ସାରିଲା ପରେ ସେଥିରେ ଅଦା ରସୁଣ ବାଟିକି ରଖିଥିଲି, ତାକୁ ଆଡ଼୍ କଲି। ଅଦା ରସୁଣ ଟିକେ କଷି ହେଇଗଲା ପରେ ସେଥିରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ଆଉ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ସବୁ ପକେଇ ତାକୁ ଟିକେ କଷିଲି। ଆଉ ଆପଣମାନେ ତ ଜାଣିଥିବେ, ଯେଉଁ ତରକାରୀରେ ଆଳୁ ପଡ଼ିନି, ସେ ତରକାରୀର ଟେଷ୍ଟ ହିଁ ନଥାଏ। ତ ମୁଁ ଏଠି ଗୋଟେ ଆଳୁ ନେଇଥିଲି, ତାକୁ ଛୋଟ ଛୋଟ କରି କାଟି ଦେଇଥିଲି। ତାପରେ ଆଳୁକୁ ଟିକେ ପାଣି ଦେଇକି ତାକୁ ସିଝିବା ପାଇଁ 5 ମିନିଟ୍ ଛାଡ଼ି ଦେଇଥିଲି। ଆଳୁ ସିଝି ସାରିଲା ପରେ ସେଥିରେ ମୁଁ ଆଡ଼୍ କରିଦେଇଥିଲି ଛତୁ। ଛତୁ ସବୁତିକ ପକେଇକି ତାକୁ ଟିକେ 10 ମିନିଟ୍ ପାଇଁ କଷି ଦେଇଥିଲି, ନହେଲେ ତରକାରୀ ଜମା ଟେଷ୍ଟ ଲାଗିବନି। ତାପରେ ଶେଷରେ ଟିକେ ଗରମ ପାଣି ଦେଇକିରି, ଛତୁରୁ ପାଣି ବାହାରିବ, ଆପଣ ଆଉ ଟିକେ ଗରମ ପାଣି ମୁଁ ଦେଇ ଦେଇଥିଲି। ତାପରେ ଗରମ ପାଣି ଦେଇକି ଶେଷରେ ଟିକେ କସ୍ତୁରୀ ମେଥି ପକେଇକି ରେଡ଼ି କରିଦେଲି ଘରେ ତିଆରି ଛତୁ ତରକାରୀ। ମୁଁ ଏମିତି ବନାଉଛି, ଆପଣମାନେ କେମିତି ବନାଉଛନ୍ତି, ମୋତେ ନିହାତି ଭାବରେ କହିବେ। ଆଉ ହଁ, ଯିବା ଆଗରୁ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। Thank you so much.